ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବି ଭଲ ଅଛି। ଏବେ ସକାଳୁ ସକାଳୁ, ଆଜି ହେଉଛି ଅମାବାସ୍ୟା, ସକାଳୁ ସକାଳୁ ବାହାରିଲୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବରାଳ ବାଲୁଙ୍କେଶ୍ୱର। ହେଲା, ଓମ୍ ନମଃ ଶିବାୟ। ହେଲା, କେବେଠାରୁ ମୋ ମନ ଥିଲା, ମାନେ ଆର ବର୍ଷଠୁ ଯିବି ଯିବି ବୋଲି ବି ସାଙ୍ଗମାନେ ଯାଇପାରୁନି। ଏ ପଇସା ପତ୍ର ହେଲେ ସିନା ସାଙ୍ଗମାନେ ଯୁଆଡ଼େ ଯିବୁ, ନହେଲେ କେମିତି ଯିବୁ? ତାପରେ ଜଷ୍ଟ ଆସି ଠାକୁରଙ୍କ ସାମ୍ନାରେ ପହଞ୍ଚି ଗଲୁ। ହେଲା, ମାନେ ଘରୁ କଣ୍ଟିନ୍ୟୁ ବାହାରିଲୁ 12ଟା ବେଳକୁ। ଏତେ ବାଟ ନା, ବହୁତ ବାଟ। ମୋ ଭାଇ, ମୁଁ, ମୋ ଝିଅ, ଆମେ ତିନି ଜଣ ଯାକ ଆସିଛୁ। ମୋ ହଜବେଣ୍ଡକୁ ତ ପଇସା ଦିଅ, 10ଟାରେ ଦେଉଛି, 11ଟାରେ ଦେଉଛି, 12ଟାରେ ଦେଉଛି, କହି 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 ମାନେ ଯେମିତି ରାଗିଲି, 500 ଟଙ୍କା ଖଣ୍ଡେ ପଠେଇଲେ। 500 ଟଙ୍କା ତ ହେବନି। ମୁଁ କହିଲି, ଚାଲ ଯିବା, ଦେଖିବା କ'ଣ ହେଉଛି। ଆମର ବି ସାଙ୍ଗମାନେ କୌଣସି ପୂଜାରେ ଚିହ୍ନା ନଥିଲେ। ଚାଲ ଯିବା, ଠାକୁର ଦେଖିଲେ କ'ଣ ହେଉଛି ହେବ। ତାପରେ ଜଷ୍ଟ ଆସି ଗୋଟେ ମିନିମମ୍ 1:30 ଟାଇମ୍ ହେବ, ଆମେ ଠାକୁରଙ୍କ ପାଖରେ ଆଜି ପହଞ୍ଚିଗଲୁ ଜଷ୍ଟ। ହେଲା ତ, ବହୁତ ଭିଡ଼ ଥିଲେ। ମୁଁ କହିଲି, ଟିକେ ରହ, ଠିଆ ହେଇ ପଡ଼ିବା, ଦେଖିବା କାହାକୁ ଚିହ୍ନାନ୍ତି କିଏ ଆଜି, ମାନେ ଭାଇନାଙ୍କୁ କ'ଣ ପଚାରିବା, କେତେ ପଇସା କ'ଣ କହୁଛନ୍ତି, କ'ଣ କରୁଛନ୍ତି। ତାପରେ ଆମେ ଆସି ପହଞ୍ଚିଗଲୁ ଜଷ୍ଟ। ଜଣେ ଭାଇନା ଆସିକି ଆମକୁ ମାନେ ପଚାରିଲେ, ମାନେ କ'ଣ ପାଇଁ ଆସିଛ, କ'ଣ ପାଇଁ କରିଛ, କେଉଁଠୁ ଆସିଛ, ଏମିତି ପଚାରିକି କଥାବାର୍ତ୍ତା ହେଇକି ଆସିଲୁ। ତାପରେ ସେ ଆମକୁ ସବୁ ପୂଜା ସାମଗ୍ରୀ କିଣିକି ଆଣିଲେ। କ'ଣ ପାଇଁ ଆସିଛ, ଏମିତି ସବୁ ମାନେ କାରଣ କହିଲୁ, ଏଇଥିପାଇଁ ଆସିଛୁ, କ'ଣ ପାଇଁ। ତାପରେ ସେଇ ସବୁ ସାମାନ କିଣିଲେ, ପଇସା କଲେ। ମାନେ ମାନେ ସେମାନେ କହୁଛନ୍ତି 10,000, 8,000। ସେମାନେ କେତେ ପଇସା କହୁଛନ୍ତି, କିନ୍ତୁ ଆମ ସକ୍ଷମ ଅନୁସାରେ ଆମେ ଦେବୁ ନା। 100 ଟଙ୍କା ଅଛି, 50 ଟଙ୍କା ଅଛି, 30 ଟଙ୍କା ଅଛି, ଏମିତି ଅଛି। ସେମାନେ ଗୋଟେ ଡାଲାକୁ 250 ଟଙ୍କା ଲେଖା ପକେଇଲେ। ମୁଁ କହିଲି, ଭାଇନା, ଆମେ ତ ଦେଇପାରିବୁନୁ, ଆପଣମାନେ ଏତେ ପକେଇଲେ କ'ଣ ହେବ? ଆମେ ଦେଇପାରିଲେ ସିନା ହେଲା। ଆଉ ଠାକୁରଙ୍କୁ ତ ଆମେ ଦେଇ ନ ଦେଇପାରିଲେ କହିଦେବୁ, ସେଠୁ କ'ଣ କରିବୁ? ସେଲା ଆମକୁ କମ୍ରେ ପକାଉ, ବହୁତରେ ଦେଇପାରିବୁନୁ। ସାଙ୍ଗ ସାଙ୍ଗମାନେ ସେଥିପାଇଁ ସେ ଆମକୁ କମ୍ରେ ପକେଇଲେ। ଆମର ମୋର ସବୁ କାମ ହେଇଗଲା, ପୂର୍ଣ୍ଣ ହେଲା। ମୁଁ ଠାକୁରଙ୍କ ପାଖରୁ ମାନେ ମୁଁ ମୋ ମନରେ ଯାହା ଥିଲା, ଯେଉଁଥିପାଇଁ ଯାଇଥିଲି, ହେଲା, ସେଇଟା ତ କହିପାରିବିନି ଆପଣଙ୍କୁ ନା ମୁଁ। ହେଲା, ଏଇଟା ମୋର ପୂର୍ଣ୍ଣ ହେଲା, ଆପଣମାନଙ୍କୁ କହିବି। ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲା। ଏବେ ଯାହାର ମାନସିକ ପୂର୍ଣ୍ଣ ହେଉଛି, ବେଢ଼ାରେ ଦେଖ ରୁଦ୍ରାଭିଷେକ କେମିତି ଚାଲିଛି ତାଙ୍କର ସବୁମାନଙ୍କର। ହେଲା, ଆଉ ଠାକୁର ମାନେ ଏମିତି ପ୍ରତ୍ୟେକ ଦେବ, ତାଙ୍କ ପାଖରୁ ଯିଏ ଆସିଛି କେବେ ଖାଲି ହାତରେ ଯାଇନାହାନ୍ତି। ହେଲା, ମାନେ କେତେ କେତେ ଆଡ଼ୁ ଲୋକ ଆସୁଛନ୍ତି, ମାନେ ଏଇ ଠାକୁରଙ୍କ ନାଁରେ ତାଙ୍କ ସବୁ ମନସ୍କାମନା ସବୁ ପୂର୍ଣ୍ଣ ହେଇଯାଉଛି। ହେଲା, ମୁଁ ବି କେବେଠାରୁ ଆସିବି ବୋଲି କହୁଥିଲି, କେବେ ହିଁ ଆସିପାରୁନି। ହେଲା, ଏବେ ଜଷ୍ଟ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ମାନେ ଏଠି ଆସିଲେ ମନ ପୁରା ଶାନ୍ତି ଲାଗୁଛି। ହେଲା, ବହୁତ ଶାନ୍ତି ଲାଗୁଛି। ମୋର ଦର୍ଶନ ଆଜି ମାନେ ମୋ ସ୍ୱପ୍ନ ସତ ହେଇଗଲା। ଯାହା ହଉ, ମୁଁ ଠାକୁରଙ୍କୁ କେତେ ଦିନ ଦର୍ଶନ କରିଦେଲି। ମୁଁ ଭାବିଲି ଆଜି ଅମାବାସ୍ୟା, ଯିବି ମାନେ ଯିବି, ଯିବି ମାନେ ଯିବି ଠାକୁରଙ୍କର। ସାଙ୍ଗମାନେ, ଠାକୁରଙ୍କ ଡୋରି ନ ଲାଗିଲେ ତୁମେ କେଉଁଠି ବି କେବେ ବି ଯାଇପାରିବନି। ହେଲା, ଏଇଟା ସତ କଥା ନା ସାଙ୍ଗମାନେ? ଠାକୁରଙ୍କର ମହିମା ଅଛି ମାନେ। ହେଲା, ଆଉ ତାଙ୍କ ବିଭୂତି, ତାଙ୍କ ଭୋଗଟା ଟିକେ ପାଇକି ଆଜି ମନଟା ପୁରା ଶାନ୍ତି, ପୁରା ଖୁସି ଲାଗିଲା। ଏବେ ସବୁ କାମ ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ବାଟରେ ମୋ ଝିଅକୁ କ'ଣ ଖାଇବ ବୋଲି ଭାବିଲା ଯେ, କିନ୍ତୁ କ'ଣ କରିବ, ବାଟରେ ତ କିଛି ନାହିଁ, ଚାଲ ଆଗରେ କ'ଣ ଖାଇବ। ଆଉ ମୋ ଝିଅ ମନ ପୁରା ଖୁସି। ଆଉ ଖରା ଯେ ଆଜି ଟାଇଁ ଟାଇଁ ସାଙ୍ଗମାନେ ପ୍ରବଳ ମାରୁଛି ଖରା। ହେଲା ହେଲା, ପ୍ରବଳ ସାଙ୍ଗମାନେ ଖରା ମାରୁଛି। ଏବେ ସବୁ କାମ ସରିଗଲା। ଆଉ ପ୍ଲିଜ୍ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭଏସ୍ ଓଭର୍ କରୁଛି ଲଙ୍ଗ୍ ଭିଡ଼ିଓର। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ମୋ ଭଏସ୍ଟା ଏତେ ଭଲ କି ନାହିଁ ମୁଁ ତ ଜାଣିନି, ପ୍ଲିଜ୍ କମେଣ୍ଟ।